तुषारहार धवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिवीरदेवै सदा वन्दिता सा मां पातु मीरा भगवती निःशेषजाड्यापहा। ॐ सर्वगणे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ते सदा देवी महामीरा नमोऽस्तुते। आद्यन्तरहिते देवी आद्यशक्ते महेश्वरी योगदे योगसम्भुते महामीरा नमोऽस्तुते महामीरा नमोऽस्तुते। आमे पढ़ुचंदी मातृ रचनावली भाग 10। आज पढ़िबा ज्ञान 28। प्रभु लिखुचंदी नेपोलियन को जड़े उत्पीड़क और हत्याकारी सम्राट बोली कहगला, मात्र मु देखिली परमेश्वर ही अस्त्र द्वारा सज्जित होई यूरोप पक्षरे दीर्घ पदक्षेप गति करिबारे लागिछन। ज्ञान 28 श्रीमंद लिखुचंदी नेपोलियन को जड़े उत्पीड़क और हत्याकारी सम्राट बोली कहगला, मात्र मु देखिली परमेश्वर ही अस्त्र द्वारा सज्जित होई यूरोप पक्षरे दीर्घ पदक्षेप गति करिबारे लागिछन। एठी यदि आमे देखिबा आमे साधारण दृष्टिकोण रे खाली जदि देखिबा जे नेपोलियन अनेक राज्य जय करिसंती एवं केते युद्ध हेजी ता भितरे केते हत्या हेजी, किंतु सबु घटना पश्चात रे देखिबे प्रकृतिर जो विवर्तन धारा भी चली से युद्धर पश्चात रे देखिबे जोठी परिवर्तन गोटे स्रोत बोहिबाकू लागिछि सेठी बेले बेले विराट बड़ बाधा भांगिबा पई विराट बड़ गोटे धक्का बा विराट बड़ गोटे जेमती आपण कहंतु बाधा को भांगिबा पई सेई भला बहुत शक्तिशाली एक कार्य दरकार हुए बा धारा दरकार हुए। तेणु एठी जेतेबेले लिखुछन सेति तापरे प्रभु लिखुछन्ति जे मु देखिली परमेश्वर ही अस्त्र द्वारा सज्जित होई यूरोप पक्षरे दीर्घ पदक्षेप गति करिबार लागिछन। आमे जेतो सोई पडू आमे जेतेबेले से निम्न चेतना रे रहिबा पई भल लागे हमकू सेतेबेले आम उपरे समस्या आसी पड़े एवं आमे चेई उठू एवं अग्रगति करिबा पई पुणी चेष्टा लगी जाओ। से कह जाए जदि तुमे सबु मुहूर्त रे भगवान को स्मरण करि पारुना एवं विपद पड़िले केवल भगवान को स्मरण करुच तेबे तुम जीवन रे विपद आसीबो। एठी प्रश्न करा हो युद्ध कथा नहीं कि मां को प्रश्न कराई जे पृथ्वीर एही विवर्तन लगी जावतीय युद्ध प्रकृत रे आवश्यक कि पृथ्वीर विवर्तन लगी एही जावतीय युद्ध
ପ୍ରକୃତରେ ଆବଶ୍ୟକ କି? ମା ବର୍ଣ୍ଣନା କରୁଛନ୍ତି ପ୍ରଶ୍ନର ଉତ୍ତରରେ ଯେ ମନୁଷ୍ୟ ବିକାଶର ଏକ ନିର୍ଦ୍ଦିଷ୍ଟ ସ୍ତରରେ ଯୁଦ୍ଧ ଅନିବାର୍ଯ୍ୟ। ଆମେ ଯଦି ସାଧାରଣ ଭାବରେ ଯୋଉ କଥା କହୁ, ଯେ ପର୍ଯ୍ୟନ୍ତ ଆମେ ଶିକ୍ଷା ଗ୍ରହଣ କରିନାହୁଁ ସେ ପର୍ଯ୍ୟନ୍ତ ଆମକୁ ଟିଚର ବାଧ୍ୟ କରନ୍ତି, ଘରେ ବୟସ୍କ ଲୋକମାନେ ଆମକୁ ବାଧ୍ୟ କରନ୍ତି। ଯେତେବେଳେ ଆମେ ସେଇଟା ଶିଖିଯିବା ଆଉ ସେଇଟା ବାଧ୍ୟ କରନ୍ତି ନାହିଁ। ତେଣୁ ମନୁଷ୍ୟର ବିକାଶ ସ୍ତରରେ ଏକ ନିର୍ଦ୍ଦିଷ୍ଟ ସ୍ତରରେ ଯୁଦ୍ଧ ଅନିବାର୍ଯ୍ୟ। ପ୍ରାକ୍ ଐତିହାସିକ କାଳରେ ସମଗ୍ର ଜୀବନ ହିଁ ଏକ ଯୁଦ୍ଧରେ ପରିଣତ ହୋଇ ରହିଥିଲା। ଏବଂ ସେତେବେଳେ ଜଙ୍ଗଲରେ ରହୁଥିଲେ ଯିଏ, ଶିକାର କରିବା ପାଇଁ ଯେ ଅନ୍ୟ ନିଜେ କାହାର ଶିକାର ହେଇଯିବ ତ ତମେ କୋଉଠି ଶିକାର କରିବା ପାଇଁ ଗଲେ ତମର ପ୍ରତିପକ୍ଷ ବ୍ୟକ୍ତି ବି ଆସୁଥିବ, ସେଇ ଖାଦ୍ୟ ଉପରେ ଦି ଜଣଙ୍କର ହସ୍ତକ୍ଷେପ ଆବଶ୍ୟକ ପଡୁଥିବ, ସେତେବେଳେ ବି ଯୁଦ୍ଧ ଦରକାର ହୁଏ। ରହିବା ପାଇଁ ଯୁଦ୍ଧ ଦରକାର ହୁଏ। ତେଣୁ ବଞ୍ଚିବା ପାଇଁ ବି ସେତେବେଳେ ଜୀବନ ହିଁ ମାନେ ଯୁଦ୍ଧମୟ ସମୟ ହିଁ ଥିଲା। ସମଗ୍ର ଜୀବନ ଏକ ଯୁଦ୍ଧରେ ପରିଣତ ହୋଇ ରହିଥିଲା। ଏପରିକି ବର୍ତ୍ତମାନ କାଳ ପର୍ଯ୍ୟନ୍ତ ମଧ୍ୟ ମନୁଷ୍ୟର ଇତିହାସ କେତେ କେତେ ଯୁଦ୍ଧର ଏକ ଦୀର୍ଘ ଇତିହାସ ହୋଇ ରହିଛି। ଜୀବନ ସକାଶେ ସଂଗ୍ରାମ ଓ ଅହଂ ପ୍ରେରିତ ଆକ୍ରମଣାଭିଳାଷ ଦ୍ୱାରା ଶାସିତ ହେଉଥିବା ଏକ ଚେତନାର ସ୍ଥିତି ଅତ୍ୟନ୍ତ ସ୍ୱାଭାବିକ ଭାବରେ ଯାବତୀୟ ଯୁଦ୍ଧର କାରଣ ହୋଇଥାଏ। ଏଠି ଯୁଦ୍ଧର କାରଣ ସ୍ପଷ୍ଟ କରୁଛନ୍ତି କଣ ନା ଅହଂ ପ୍ରେରିତ ଆକ୍ରମଣ ଅଭିଳାଷ ଦ୍ୱାରା ଶାସିତ ହେଉଥିବା ଚେତନାର ସ୍ଥିତି। ମାନେ ଗୋଟେ ବ୍ୟକ୍ତି ଯୋଉ ଚେତନାର ସ୍ଥିତିରେ ଥାଏ, ସେଇ ଚେତନାର ସ୍ଥିତିରେ କୋଉ ସ୍ଥିତିରେ ନା ସେତେବେଳେ ଅହଂ ପ୍ରେରିତ ଦ୍ୱାରା ସେ ପରିଚାଳିତ ହେଉଥାଏ ଏବଂ ସବୁବେଳେ ତା ଭିତରେ ଗୋଟେ ଅଭିଳାଷ ଥାଏ ଆକ୍ରମଣ କରିବ। ସେତେବେଳେ ସବୁବେଳେ କଣ ହବ ନା ଯୁଦ୍ଧ ର କାରଣ ହିଁ ହଉଛି ସେଗୁଡିକ। ଆଉ ଜୀବନ ସକାଶେ ସଂଗ୍ରାମ ବି ଆବଶ୍ୟକ ହଉଥିଲା। ଦିଟା କାରଣ ସେତେବେଳେ ଥିଲା। ସେତେବେଳେ ବଞ୍ଚି ରହିବା ପାଇଁ ସଂଗ୍ରାମ କରୁଥିଲେ ଏବଂ ସେଇଟା କଣ କହନ୍ତି ଆମର ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ସେତେବେଳେ ସେଥିପାଇଁ ଥିଲା। ଏବଂ ତା ସହିତ ଥିଲା କଣ ଅହଂ ପ୍ରେରିତ ଆକ୍ରମଣ ଅଭିଳାଷ ଦ୍ୱାରା ଶାସିତ ହେଉଥିବା ଏକ ଚେତନାର ସ୍ଥିତି। ତାମାନେ ଯୋଉ ଚେତନାର ସ୍ଥିତିରେ ଆମେ କାହା ଦ୍ୱାରା ଚାଳିତ ହଉଥାଉ ନା ଅହଂ ଦ୍ୱାରା ପରିଚାଳିତ ହେଇକିରି ଆକ୍ରମଣ ଅଭିଳାଷ ରଖିକି ଆମେ ବଞ୍ଚୁଥାଉ, ସେତେବେଳେ ଯୁଦ୍ଧ ଆବଶ୍ୟକ ହେଇଥାଏ। ଏଇଠି ଗୋଟେ କାହାଣୀଟେ ମନେ ପଡୁଛି। କାହାଣୀଟି ହଉଛି ସେ ଏଇଭଳି ଜଣେ ସମ୍ରାଟ ଥିଲେ ଯିଏକି ସବୁବେଳେ ଯୁଦ୍ଧକୁ କରିବାକୁ ଭାରି ଭଲ ପାଉଥିଲେ। ସବୁବେଳେ ଯୁଦ୍ଧ କରିବା ପାଇଁ ଭାରି ଭଲ ପାଉଥିଲେ। କିନ୍ତୁ ତାଙ୍କର ଝିଅ ସିଏ ଦେଖିଲେ ଯେ ସବୁ ସମୟରେ ସବୁବେଳେ ମାନେ ଯୁଦ୍ଧ ମାନେ ପ୍ରସ୍ତୁତି ଯେତିକି ହଉନ ହଉ, ମାନେ ତା ଦ୍ୱାରା ଏଇ ଯୋଉ ରାଜ୍ୟର ସିଏ ସମ୍ରାଟ ଥିଲେ ସେଠିକାର ବି ଲୋକମାନେ ଶାନ୍ତିରେ ରହିପାରୁନଥିଲେ। ଏବଂ ଯୋଉଠି ବି ଆକ୍ରମଣ କରୁଥିଲେ ସ୍ୱାଭାବିକ ଭାବରେ ସେମାନେ ବି କେବେ ଶାନ୍ତିରେ ରହିପାରିବେନି। ତାପରେ ଯୋଉ ସୈନ୍ୟମାନେ ଯାଇ ଯୁଦ୍ଧ କରୁଥିଲେ କେବଳ କଣ ରାଜାଙ୍କୁ ହରାଇ ଦେଇଥିଲେ କାମ ତାଙ୍କର ଛିଡି ଯାଉଥିଲା କି? ସେଠି ସେମାନେ ଅତ୍ୟାଚାର କରୁଥିଲେ, ଅନ୍ୟମାନଙ୍କୁ ଅପହରଣ କରୁଥିଲେ, ଧନରତ୍ନ ଅପହରଣ କରୁଥିଲେ। ଏଇ ପ୍ରକାରର ଗୋଟେ ସବୁବେଳେ ଚାଲି ରହିଥିଲା। ତେଣୁ ତାଙ୍କର ଯିଏ ଝିଅ ତାଙ୍କୁ ଧୀରେ ଧୀରେ ଦେଖିଲେ ଯେ ନା ଇଏ ଭଲ ନୁହଁ, ତାକୁ କେମିତି ଯୁଦ୍ଧକୁ ବନ୍ଦ କରିବେ, ନ୍ୟାୟ ଶାନ୍ତିରେ କେମିତି ରହିବେ, ସେଥିପାଇଁ ସେ କଣ କଲେ ତାଙ୍କ ଚେଷ୍ଟା କରିବା ପାଇଁ ଯେତେବେଳେ ଦେଖିଲେ ଯେ ତାଙ୍କ ପିତା ଶୁଣିବା ପାଇଁ ଆଦୌ ପ୍ରସ୍ତୁତ ନୁହନ୍ତି ଏବଂ ଶୁଣିବେ ବି ନାହିଁ। ତେଣୁ ବୟସ ହେଇଗଲାଣି, ବଡ ହେଇଗଲାଣି, ବୁଝିପାରିବାର ସାମର୍ଥ୍ୟ ଆସିଲାଣି। ଏକଥା ଦେଖି ସିଏ ସେଠୁ ଆଉ ଗୋଟିଏ କିଛି କଣ କରିବେ ବୋଲି ଭାବିଲେ। ତାଙ୍କର ବିବାହ ବୟସ
ଦେଖି ଯେତେବେଳେ ତାଙ୍କ ପିତା ଅ, ତାଙ୍କ ବିବାହ କରିବା ପାଇଁ ଯେତେବେଳେ ପ୍ରସ୍ତାବ ଦେଲେ ଯେ ଏବେ ତୁମର ବୟସ ହେଇଗଲାଣି, ଏବେ ତୁମର ବିବାହ କରିଦବା, ତୁମେ କାହାକୁ କିଛି ପସନ୍ଦ କରିଛ କିମ୍ବା କୁହ, ସ୍ୱୟଂବର କରିବା। ତ ସେ କହିଲେ ଠିକ ଅଛି, ଆପଣ ବାର୍ତ୍ତା ପଠେଇ ଦିଅନ୍ତୁ, କିନ୍ତୁ ମୋ ପ୍ରଶ୍ନରେ ଯେ ଉତ୍ତର ଦେଇ ପାରିବ, ତେବେ ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିବି, ଯେ ପ୍ରଶ୍ନ ଉତ୍ତର ଦେଇ ପାରିବ ତାଙ୍କୁ ମୁଁ ବିବାହ କରିବି। ସେ ସେଇଠୁ ଯେତେ ଜଣ ଆସିଲେ ତାଙ୍କ ଭିତରୁ ସେ ଗୋଟେ ଗପ କହିଲେ। ସେ ଗୋଟେ କଥା କହିଲେ, ଗପଟି ହଉଛି କଣ ନା, ଜଣେ ସମ୍ରାଟ, ମାନେ ସେ ରାଜାଙ୍କ କଥା କହୁଛନ୍ତି, ଆଉ ଜଣେ ରାଜା ସେ ଗୋଟେ ଜାଗାକୁ, ଗୋଟେ ଅଞ୍ଚଳକୁ ଅଧିକାର କରିବେ ବୋଲି ସେ ଅଞ୍ଚଳକୁ ଆକ୍ରମଣ କଲେ। ସେଟା ଗୋଟେ ଜଙ୍ଗଲି ଏରିଆ, ଏବଂ ସେ ଜଙ୍ଗଲ ଆଫ୍ରିକାର ଏକ କାହାଣୀ। ଏଟା ଆଫ୍ରିକାର ଜଙ୍ଗଲରେ ଯୋଉ ବସ୍ତି ବାସିନ୍ଦା ମାନେ ରହୁଥିଲେ, ସେଠି ଜଙ୍ଗଲ ଭିତରେ ଅନେକ ସମ୍ପଦ ରହିଛି। ତେଣୁ ସେ ସମ୍ପଦକୁ ସେ ଅଧିକାର କରିବେ ବୋଲି ଭାବି, ତେଣୁ ସେ କଣ କଲେ ନା ସେଟାକୁ ଆକ୍ରମଣ କଲେ। ଯେତେବେଳେ ଆକ୍ରମଣ କଲେ, ଜଙ୍ଗଲରେ ଯୋଉମାନେ ରହୁଥିଲେ ତାଙ୍କର ଯିଏ ମୁଖିଆ ଥିଲେ, ସେ ଦେଖିଲେ ଯଦି ଏ ଅତ୍ୟାଚାରୀ ରାଜା ଆମକୁ ଶାସିତ କରେ ବା ଆମେ ତାଙ୍କ ଅଧୀନରେ ରହୁ, ତେବେ ଆମେ ମାନେ କଷ୍ଟରେ ଜୀବନ ଯାପନ କରିବୁ। ସିଏ ତାଙ୍କର ବଶତା ସ୍ୱୀକାର କଲେ ନାହିଁ। ଇଏ ରାଜାଙ୍କର ଅହଙ୍କାର, କାହିଁକିନା ସିଏ ଏତେ ଅତ୍ୟାଚାରୀ ଥିଲେ ଏବଂ ତାଙ୍କ ପାଖରେ ଯୁଦ୍ଧ ସୈନିକ, ଯୁଦ୍ଧ ସାମଗ୍ରୀ ପ୍ରଚୁର ପରିମାଣ ରଖି ଯୁଦ୍ଧ ସେ କରିଚାଲିଛନ୍ତି, ବିଜୟ ହାସଲ କରିଚାଲିଛନ୍ତି। ତେଣୁ ସବୁ ଯୋଉ ଯୋଉ ଛୋଟ ଛୋଟ ରାଜା ଥିଲେ, ସେମାନେ ତାଙ୍କ ପାଖରେ ବଶତା ସ୍ୱୀକାର କରିଗଲେ ବିନା ଯୁଦ୍ଧରେ। ଇଏ ଗୋଟେ ଜଙ୍ଗଲରେ ଗୋଟେ ସାମାନ୍ୟ ମୁଖିଆ, ସିଏ ମୋ ବଶତା ସ୍ୱୀକାର କରୁନି, ଆଙ୍କ ଅହଙ୍କାରକୁ ଆହୁରି ବାଧିଲା। ତେଣୁ ସେ କଣ କଲେ, ଆକ୍ରମଣ କରିବା ପାଇଁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇକି ଆକ୍ରମଣ କରିବାକୁ ଆସିଲେ। କିନ୍ତୁ ଜଙ୍ଗଲ ଭିତରେ ଏମାନେ ଲୁଚି ଛପି ତାଙ୍କୁ ସବୁ ଯୁଦ୍ଧ କଲେ। ଇଏ ପାରିଲେନି ତାଙ୍କ ସାଙ୍ଗରେ, ତାକୁ କୁହାଯାଏ ସେଇଟା ଗରିଲା ଯୁଦ୍ଧ ବୋଲି କୁହାଯାଏ। ତେଣୁ ଗରିଲା ଯୁଦ୍ଧରେ ଇଏ ସୈନ୍ୟ ମାନେ କେହି ପାରିଲେ ନାହିଁ। ଜଙ୍ଗଲ ଭିତରେ କୁଆଡେ ଆସିବେ, ମାରିଦେଇ କୁଆଡେ ପଳେଇବେ, ସାଙ୍ଗେ ସାଙ୍ଗେ ଗାୟବ। ଇଏ ଆଉ ତାଙ୍କର ଅନେକ ସୈନ୍ୟ ସାମନ୍ତ ସେଥିରେ ମରିଗଲେ। ଦେଖିଲେ ଇଏ ଆଉ ହବ ନାହିଁ। ସେ ଦେଖିଲେ ଅନେକ ଦିନ ଧରି ଯୁଦ୍ଧ ହେଲାଣି, ସେ ଯୋଉ ଭାବିଥିଲେ ଦିନେ ଦି ଦିନ ବା 3 ଦିନ ଭିତରେ ତାଙ୍କୁ ସେମାନେ ପରାଜିତ କରିଦେବେ, କିନ୍ତୁ ଅନେକ ଦିନ ଧରି ଚାଲିଲାଣି ସେ ଯୁଦ୍ଧରେ ବିଜୟ ହାସଲ କରିପାରୁନାହାନ୍ତି, କିନ୍ତୁ ସୈନ୍ୟ ସାମନ୍ତ ସଂଖ୍ୟା କମି କମି ଚାଲିଛନ୍ତି। ତେଣୁ ତାଙ୍କ ସେନାପତି ତାଙ୍କୁ ପ୍ରସ୍ତାବ ଦେଲେ, କହିଲେ ମହାରାଜ, ଆମେ ଗୋଟେ କାମ କରିବା, ଏ ଜଙ୍ଗଲ ଭିତରେ ଯେହେତୁ ରହିଛି, ଗଛଲତା ଭର୍ତ୍ତି ହେଇ ରହିଛି, ତେଣୁ ସେମାନେ ଏହାର ସୁଯୋଗ ନେଇ ସେ କଣ କରୁଛନ୍ତି, ଆମକୁ ଟାର୍ଗେଟ କରୁଛନ୍ତି, କୁଆଡେ ପଳଉଛନ୍ତି ଆମେ ପାଉନାହାନ୍ତି। ତେଣୁ ଚାଲ ଆମେ ଜଙ୍ଗଲ ସଫା କରିବା। ତେଣୁ ସେ କଣ କଲେ, ଆରମ୍ଭ କଲେ, ଆଉ ଯୁଦ୍ଧ ନ କରିକି ଜଙ୍ଗଲ କାଟିବା ଆରମ୍ଭ କଲେ। ଜଙ୍ଗଲ କାଟିବା ଆରମ୍ଭ କଲେ, ଏମାନେ ସମସ୍ତେ ବ୍ୟସ୍ତ ହେଇ ପଡିଲେ। କହିଲେ ଯଦି ଜଙ୍ଗଲ କଟା ହେଇଯାଏ, ତେବେ ଆମେ ମାନେ ଯାହା ହଇରାଣ ହବୁ, କିନ୍ତୁ ଅନେକ ଜୀବଜନ୍ତୁ ଆ ଭିତରେ ନଷ୍ଟ ହେଇଯିବେ। ସେମାନେ ଜଙ୍ଗଲକୁ ବହୁତ ଭଲ ପାଉଥିଲେ। ତେଣୁ ସେମାନେ କଣ କଲେ, ଗରିଲା ଯୁଦ୍ଧ ଛାଡି ଏଥର ସମ୍ମୁଖକୁ ଆସିଲେ। ସେ ଜାଣିଗଲେ ଯେ ଯଦି ଆମେ ଗରିଲା ଯୁଦ୍ଧ କରୁଛୁ, ତେବେ ଏମାନେ ଜଙ୍ଗଲ କାଟି ସଫା କରିଦେବେ। ଜଙ୍ଗଲ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ପ୍ରକୃତି ପ୍ରେମୀ, ଏବଂ ସେମାନେ କଣ ନିଜର ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। କିନ୍ତୁ ଏପଟେ ରାଜା କଣ କରୁଛନ୍ତି, ଅହଂ ଦ୍ଵାରା ପ୍ରେରିତ ହେଇକିରି ଯୁଦ୍ଧ କରୁଛନ୍ତି। ଏଠି ଦେଖ, ଦିଟା ଯାକ ହଉଛି କାରଣ ସେଇ ଯୁଦ୍ଧର। ଏମାନେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ସେମାନେ ଅହଂ ଦ୍ଵାରା ପ୍ରେରିତ ହେଇକି ଅହଂ ପ୍ରେରିତ ଯୋଉ ଆକ୍ରମଣ ଅଭିଳାଷ ଚେତନାର ସ୍ଥିତି ଦ୍ଵାରା ସେ ଶାସିତ ହେଇଛନ୍ତି। ତେଣୁ ଗରିଲା ଯୁଦ୍ଧରେ କଣ ହେଲା ନା, ସମସ୍ତେ ଯୋଉ ଏମାନେ ହାରିଗଲେ, ଏବଂ ଚାରିଆଡେ ଖାଲି ଶବ। ଏମାନେ ବି ଛାଡୁନାହାନ୍ତି, ଯୁଦ୍ଧ କଲାବେଳେ ତାଙ୍କର ବି ଅନେକ ମାରି ଦେଇଛନ୍ତି, କିନ୍ତୁ ତାଙ୍କର ସମସ୍ତେ ମରିଗଲେ। ତା ଭିତରେ ରାଜା ଖୋଜୁଥିଲେ ଯେ ସେ ମୁଖିଆ ଟା କୁଆଡେ ଗଲା, କାହିଁକିନା ଜାଣିପାରୁନାହାନ୍ତି ତାଙ୍କ ଭିତରେ, କାହିଁକିନା ଏମାନେ ସିନା ରାଜାଙ୍କର ବେଶ ଅଲଗା, ମନ୍ତ୍ରୀଙ୍କର ବେଶ ଅଲଗା, ତେଣୁ ତାଙ୍କର ତ ସେମିତି ଜଣା ପଡୁନଥିଲା କିଛି।
ସିଏ ଖୋଜିବା ଭିତରେ ହଠାତ୍ ଦେଖିଲେ ଯେ ସବୁ ଶବ ଯୋଉ ପୁଳାଏ ପଡିଛି ତା ଭିତରେ ଗୋଟେ ମାନେ ବିଚିକିଟିଆ କଳା ଏବଂ ସିଏ ମାନେ ଏତେ ତାର ବିଶାଳ ଚେହେରା, ବିଶାଳ ଶରୀର ଏବଂ କଳା ମାନେ କିଟମିଟ କଳା ଏବଂ କୌଣସି ପ୍ରକାର ବେଶ ପୋଷାକରୁ ଜଣା ପଡୁନଥିଲା ଯେ ସେ ସୈନ୍ୟ ବିଭାଗର ବା ସାଧାରଣ ବି ଜନସମାଜର। ତା ଭିତରେ ସିଏ କଣ ହେଇଛି ନା ସେ ଯୋଉ ଶବ ମାନଙ୍କ ଭିତରେ ଖାଲି ଏପଟ ସେପଟ ହେଇକି ଅନଉଛି। ସେଠୁ ଇଏ ଆଶ୍ଚର୍ଯ୍ୟ ହେଇଗଲେ ରାଜା। ସେନାପତି ପଚାରିଲା ଆରେ ଇଏ କଣ, ଇଏ ତା ଭିତରେ ସବୁ ମରିବା ଭିତରେ ଗୋଟେ ବଞ୍ଚିଛି, ତାକୁ ମାର। ସେ କହୁଛି ଆଜ୍ଞା ମହାରାଜ, ଇଏ ଆଜ୍ଞା କିଛି ସେନାଫେନା ନୁହଁ, ଇଏ ହଉଛନ୍ତି ମାନେ ମଣିଷ ଖିଆ ସବୁ ଜନ୍ତୁ। ଏମାନେ ସେ ଯୋଉ କଳା କଳା ଦେଖାଯାଉଛି, ଆଉ ଏମାନେ କଣ ବସତି ଜନବସତି ଲୋକ ନୁହଁ, ଏ ରାକ୍ଷସ ପ୍ରକୃତିର ଏମାନେ ହଉଛନ୍ତି ମଣିଷ ମାନଙ୍କୁ ମାରିକି ଖାଆନ୍ତି। ତେଣୁ ତାଙ୍କ ସହିତ ତାଙ୍କୁ ପାରିବାନି ଆମେ। ସେ ଯଦି ମାଡି ଆସିବ ତେବେ ଆମେ ସୈନ୍ୟ ସାମନ୍ତ ପୁଳାଏ ଖାଇଦବୁ, ଏବଂ ତାକୁ ଯଦି ଆମେ ଲାଗିବା ତେବେ ତାଙ୍କର ଯୋଉମାନେ କିଛି ଯଦି ଥିବେ ସେମାନେ ଯଦି ଆସି ଆକ୍ରମଣ କଲେ ଆମକୁ, ତାହେଲେ ଆମେ ପୁରା ବର୍ବାଦ ହେଇଯିବ। ତେଣୁ ଆମେ ତାଙ୍କ ସାଙ୍ଗରେ ଲାଗିବାନି। ତେଣୁ ରାଜା କହିଲେ ହଉ ଠିକ ଅଛି। ଏଇ ଭୟଙ୍କର କଳା ଆକୃତିର ଯୋଉ ଜନ୍ତୁ ଦେଖାଯାଉଥିଲା ସିଏ ମନୁଷ୍ୟ ମାଂସଖିଆ ଲୋକ ଜାଣି ରାଜା ସେଠୁ ଟିକେ ନୀରବ ରହିଲେ। ତାଙ୍କୁ ପଚାରିଲେ ଆରେ ତୁ ଚଞ୍ଚଳ ଖାଇଦେଇକି ଏଠୁ ଯାଉନୁ କାହିଁକି, ଚାରିଆଡେ ଏଠୁ ଅନେଇ କଣ ଦେଖୁ? ତାଙ୍କ ଭିତରେ ଗୋଟେ ରହିଲା ଯେ ଏତେ ଶବ ପାଇଛି, ସେ ତ ଖାଇବା କଥା, ବସି ଗୋଟା ଗୋଟା ଖାଇବ, ବସି ଖାଇବ ବା ଶବ ପୁଳାଏ ନେଇଯିବ, ନ ନେଇକିରି କଣ ଏଇଠି ଆସି ଚାରିଆଡେ ଅନେଇ ଦେଖୁଛି। ସେଠୁ ସିଏ କହୁଛି, କିଏ ସେ ଏ ଯୋଉ ଭୟଙ୍କର ଦେଖାଯାଉଥିବା ଜନ୍ତୁଟି କହୁଛି, କହିଲା ମୁଁ ଦେଖୁଛି, ମୁଁ ଖୋଜୁଛି ଯେ ମୋ ଠାରୁ କିଏ ସେ ମାନେ ଭୟଙ୍କର ଜନ୍ତୁ ଯିଏ କି ଏତେ ଲୋକକୁ ମାରିଛି ଖାଇବ ବୋଲି। ବୁଝିପାରୁଛ? ସେ କଣ କହୁଛି? ସେ କହୁଛି ମୁଁ ଖୋଜୁଛି କିଏ ସେ ଆଉ କିଏ ଜଣେ ଯିଏ ରହିଛି, ଯିଏ ଆମେ ଖାଇଲା ବେଳେ ଗୋଟେ ଦିଟା ମଣିଷକୁ ମାରିଲୁ, ଆମ ପାଇଁ ଯେତିକି ଖାଇବା ଦରକାର ଆମେ ଆମର ଚାଲିଗଲୁ, କିନ୍ତୁ ଏଇଠି ଏତେ ଲୋକକୁ ମାରିଛି ଯିଏ, ସିଏ କିଏ ସେ? ସିଏ କୋଉ ଭଳିଆ ଜନ୍ତୁ? ତାମାନେ ସିଏ କେଡେ ବଡ ଇଏ, ମୁଁ ତାକୁ ଖୋଜୁଛି। ସେ କଳା ଲୋକଟି ଏଇ କଥାଟି କହୁଛି। ଇଏ ସେଠୁ ହସିକି କହୁଛନ୍ତି, ସେ ସମ୍ରାଟ ମାନେ ସେ ଯିଏ ରାଜା ଯିଏ ଆସିଥିଲେ, ପୁରାରେ ଏମାନଙ୍କୁ ମୁଁ ସବୁ ମାରିଛି, କିନ୍ତୁ ଖାଇବା ପାଇଁ ନୁହଁ। ସେଠୁ ସେ ହସୁଛି, ମାନେ ସେ ଭୟଙ୍କର ଜନ୍ତୁଟି ମାନେ ବିରାଟ ଅଟହାସ୍ୟ କରୁଛି, ଏବଂ ଅଟହାସ୍ୟ କରି ସେ କଣ କରୁଛି, ସେ ଜାଗା ଛାଡି ପଳେଇ ଯାଉଛି, କୌଣସି ଶବ ନ ନେଇକି ପଳେଇ ଯାଉଛି। ବର୍ତ୍ତମାନ ସେ ଝିଅର ପ୍ରଶ୍ନ ହେଲା ଯେ ସେ ଅଟହାସ୍ୟ କାହିଁକି କଲା? ସେ ଅଟହାସ୍ୟ କାହିଁକି କଲା? ସେଠୁ ଏ ଉତ୍ତର କେହି ଦେଇପାରୁନାହାନ୍ତି। ଆରେ ସିଏ ଅଟହାସ୍ୟ କାହିଁକି କଲା, କିଏ ବୁଝିବ? ସେଠୁ ଜଣେ ବ୍ୟକ୍ତି ଉତ୍ତର ଦେଲେ, କହିଲେ ଆଜ୍ଞା ସେ ଅଟହାସ୍ୟ ଏଇଥିପାଇଁ କଲା ଯେ ମୋର ଖାଦ୍ୟର ଆବଶ୍ୟକତା ପାଇଁ ମୁଁ, ବର୍ତ୍ତମାନ ଦେଖିବାକୁ ଗଲେ ପଶୁମାନେ ସେମିତି ହିଁ ବଞ୍ଚୁଛନ୍ତି, ତାଙ୍କର ଯେତିକି ଖାଦ୍ୟ ଆବଶ୍ୟକ, ଖାଦ୍ୟର ଆବଶ୍ୟକତା ପାଇଁ ମୁଁ ଗୋଟେ ଜୀବକୁ ହତ୍ୟା କରୁଥିଲି, ତାକୁ ଖାଉଥିଲି। କିନ୍ତୁ ଏଇ ପ୍ରକାରର ମୂର୍ଖ ଅସଭ୍ୟ ବ୍ୟକ୍ତି ଅଛନ୍ତି, ଯୋଉମାନେ କି ତାଙ୍କର ଆବଶ୍ୟକତା ନାହିଁ, କିନ୍ତୁ ଏତେ ଲୋକ, ଏତେ ସହସ୍ର ସହସ୍ର ଲୋକଙ୍କୁ ହତ୍ୟା କରିଦେଉଛନ୍ତି ବିନା କାରଣରେ। ଏଇଭଳିଆ ବ୍ୟକ୍ତି ଯେ ନୃଶଂସ, ଇଏ ମନୁଷ୍ୟ ତ, ଇଏ ମନୁଷ୍ୟ ନୁହଁ, କିମ୍ବା ଆମ ଭଳିଆ ବି ନୁହଁ, ଆମ ଠାରୁ ଆହୁରି ଏତେ ହୀନ ପ୍ରକୃତିର। ସେ ସେଇ କଥା ଭାବିକି ଅଟହାସ୍ୟ କରିକିରି ସେ ଜାଗା ଛାଡି ପଳଉଛି। ଏ କଥାଟି, ଏ ଉତ୍ତରଟି ଯେତେବେଳେ ସେ ବ୍ୟକ୍ତି, ଆଉ ଜଣେ ଯୋଉ ଯୁବକ, ରାଜକୁମାର ଯୁବକଟି ଯେତେବେଳେ ଉତ୍ତର ଦଉଛନ୍ତି, ସେ ଉତ୍ତର ଶୁଣି ସାରିଲା ପରେ ଝିଅ କହୁଛି, ରାଜକୁମାରୀ କହୁଛନ୍ତି ଯେ ମୁଁ ଆଙ୍କୁ ବିବାହ କରିବି। ଏଇ କାହାଣୀଟି କହିବା ଭିତରେ ସମ୍ରାଟଙ୍କ ପାଖକୁ ପୁରା ଯେମିତି କଣ ପିନ୍ ଫୋଡିଲା ଭଳିଆ ଫୋଡି ହଉଥିବ। ସମ୍ରାଟ ଧୀରେ ବୁଝିପାରିଲେ ଯେ ଝିଅଟି ଯୋଉ କାହାଣୀ କହିଲା ଏବଂ ସେ କାହାଣୀରେ ଯାହା ଉତ୍ତର,
ସେଥିରେ ସିଏ କୋଉ ସ୍ଥାନରେ ରହିଛନ୍ତି। ତାମାନେ ସିଏ ପଶୁ ଠାରୁ ବି ଆହୁରି ହୀନ। ତାର ଅହଂ ଦ୍ଵାରା ଯେତେବେଳେ ଆମେ ପରିଚାଳିତ ହଉଛୁ, ଆମେ ସେତେବେଳେ ପ୍ରକୃତି ଦ୍ଵାରା ପରିଚାଳିତ ପଶୁର ପ୍ରବୃତ୍ତି ଠାରୁ ମଧ୍ୟ ଆମେ ଅତି ହୀନ ପ୍ରବୃତ୍ତିର କାର୍ଯ୍ୟ କରୁ। କିନ୍ତୁ ସେଇ ଅହଂ ଯଦି ଭଗବାନଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଜିଦ୍ ଧରେ, ତେବେ ତା ଜୀବନର ସବୁ କାର୍ଯ୍ୟକୁ ଅତି ନିଷ୍ଠାପର ଭାବରେ କରିବ ଏବଂ ଅତି ଶୁଦ୍ଧତାର ସହିତ, କୌଣସି ଅଶୁଦ୍ଧତା କିଛି ଦବ ନାହିଁ। ଦେଖନ୍ତୁ, ଯେତିକି ତୀବ୍ରତାରେ, ଯେତିକି ବୀରତ୍ୱରେ, ଯେତିକି ଶୌର୍ଯ୍ୟରେ ସେ ଯୁଦ୍ଧ କରୁଛି, ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଛି, ଅନ୍ୟମାନଙ୍କୁ ଦଳିତ ନିଷ୍ପେଷିତ କରିବାକୁ ଚାହୁଁଛି, ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛି, କ୍ଷମତା ଅଧିକାର କରିବାକୁ ଚାହୁଁଛି, ସେ ଯେତିକି ଯେତିକି ନିଷ୍ଠାପର ଭାବରେ ରାଜନୀତି କରୁଛି, ଖଳ ନୀତି କରୁଛି, କୂଟନୀତି ପ୍ରୟୋଗ କରୁଛି, ଅନ୍ୟମାନଙ୍କର ତା ପ୍ରତି ଭଲ ପାଇବାକୁ ସାଉଁଟିବା ହଉ କିମ୍ବା ତାର ଅଧୀନରେ କରି ରଖିବା ହଉ, ସେ ଯେତିକି ଅହଂ ଦ୍ଵାରା ପ୍ରେରିତ ହେଇ କାର୍ଯ୍ୟ କରୁଛି, ଯେତେବେଳେ ସେ ଯୋଗଯୁକ୍ତ ହେଇଯିବ, ଯେତେବେଳେ ସେ ପରମେଶ୍ୱରଙ୍କ ସହିତ ସାଧନା କରିବା ଉଦ୍ଦେଶ୍ୟରେ ଯଦି ସେ ପରିଚାଳିତ ହୁଏ, ତେବେ ସେ ତାକୁ ବ୍ୟବହାର କରିବ କଣ? ତାର ସମସ୍ତ କାର୍ଯ୍ୟ, ଟିକନିକ ଚିନ୍ତାଧାରା, ପ୍ରତ୍ୟେକ ଗତିବୃତ୍ତିକୁ ସେ ବ୍ୟବହାର କରିବ ଉଚ୍ଚତର ସତ୍ୟକୁ ପରିପ୍ରକାଶ କରିବାରେ। ଏବଂ ସେତେବେଳେ ଆଉ ତା ପାଇଁ ଯୁଦ୍ଧ ବା ସମସ୍ୟା ବା ଅଶାନ୍ତମୟ ପରିବେଶ ବା ଦୁଃଖମୟ ପରିବେଶର ଆବଶ୍ୟକତା ପଡିବ ନାହିଁ। ବା ବର୍ଣ୍ଣନା କରୁଛନ୍ତି, ତେଣୁ ମନୁଷ୍ୟ ଶାନ୍ତିର ଉଦ୍ଦେଶ୍ୟରେ କେତେ ପ୍ରୟାସ କରିଥିଲେ ମଧ୍ୟ ଆମକୁ କଦାପି ଅନିବାର୍ଯ୍ୟ ଭାବରେ ଆଉ ଯୁଦ୍ଧର ଦୁର୍ବିପାକ ଭୋଗ କରିବାକୁ ପଡିବ ନାହିଁ ବୋଲି ଏକ ପୂର୍ଣ୍ଣ ନିର୍ଭର ଦେଇପାରିବା ଭଳି ପୃଥିବୀରେ ଏପର୍ଯ୍ୟନ୍ତ କିଛି ଘଟି ନାହିଁ। ତେଣୁ ଯେହେତୁ ଘଟି ନଥିଲା, ତେଣୁ ଯୁଦ୍ଧ ଏପର୍ଯ୍ୟନ୍ତ ଥିଲା। ତାପରେ କହୁଛନ୍ତି, ସେଥିପାଇଁ ଏ ପୃଥିବୀରେ ଯାହା କିଛି ଘଟଣା ଘଟୁଛି, ତାହା ଅବଶ୍ୟମ୍ଭାବୀ ଭାବରେ ତାକୁ ଅଗ୍ରଗତି ପଥରେ ପରିଚାଳିତ କରିନେଉଛି। ଏ ଯୁଦ୍ଧରେ ଆମେ କଣ କଣ ଶିଖୁଛୁ ମା ବର୍ଣ୍ଣନା କରୁଛନ୍ତି ଯେ ଏହିପରି ଭାବରେ ଯେତେବେଳେ ଯୁଦ୍ଧ ଚାଲୁଥିଲା, ଏହିପରି ଭାବରେ ଆମେ ଯୁଦ୍ଧରୁ ସାହସ ଶିଖୁଛୁ, ସହିଷ୍ଣୁତା ଶିକ୍ଷା କରୁଛୁ, ନିର୍ଭୟତା ବି ଶିଖୁଛୁ। ଏବଂ ଯୋଉ ଅତୀତ ରହିଛି ତାକୁ ଧ୍ୱଂସ କରିଦେବାର ଯୋଉ ସ୍ଥିତି ରହୁଛି, ଏ ଯୁଦ୍ଧ ହିଁ ହଉଛି କଣ? ଅତୀତକୁ ଧ୍ୱଂସ କରି ନୂତନ ବସ୍ତୁକୁ ପ୍ରତିଷ୍ଠିତ କରିବାର ଏ ଯୋଉ ଆହ୍ୱାନ, ଯୋଉ ପ୍ରେରଣା, ତାକୁ ସ୍ୱୀକାର ନ କଲେ ଯେ ଯୁଦ୍ଧ ଅନିବାର୍ଯ୍ୟ, ଏ କଥା ମଧ୍ୟ ଆମେ ଶିଖୁଛୁ। ତାମାନେ ଅତୀତକୁ ଧ୍ୱଂସ କରି ବା ଆମ ଭିତରେ ଯୋଉ ଗତିବିଧି ଗୁଡିକ ରୂପାନ୍ତର ଅଭିମୁଖରେ ଆମକୁ ସାହାଯ୍ୟ କରୁନାହିଁ, ତାକୁ ପ୍ରତ୍ୟାଖ୍ୟାନ ନ କଲେ ସମସ୍ୟା ବିପଦ ରହିବ, ଯେପରି ଯୁଦ୍ଧ ଥାଏ। ତେଣୁ ନୂତନ ବସ୍ତୁକୁ ତା ଜାଗାରେ ସ୍ଥାନ ରଖିବାକୁ ହେଲେ ଆମକୁ ଅତୀତକୁ ଧ୍ୱଂସ କରିବାକୁ ପଡିବ। ଯୋଉ ଅତୀତଟି ରୂପାନ୍ତରିତ ହେଇଯିବାକୁ ସମ୍ମତି ପ୍ରକାଶ କରିବ, ସେ ମା ଲେଖୁଛନ୍ତି, ଯୋଉ ଅତୀତ, ଯୋଉ ଗତିବୃତ୍ତି, ଯୋଉ ସାମର୍ଥ୍ୟ ରୂପାନ୍ତର ହବା ପାଇଁ ପ୍ରସ୍ତୁତ ହବ, ନିଜକୁ ପରିବର୍ତ୍ତିତ କରିବା ପାଇଁ ସମ୍ମତି ଦବ, ସିଏ ରୂପାନ୍ତରିତ ହେଇଯିବ। ଆଉ ଯିଏ ଅସମ୍ମତି ପ୍ରକାଶ କରିବ, ସେ ଧ୍ୱଂସ ପାଇବାକୁ ବାଧ୍ୟ। ତେଣୁ ନ୍ୟାୟ ଏବଂ ଧର୍ମର ପ୍ରତିଷ୍ଠା ଲାଗି ଏହି ପୃଥିବୀକୁ କୌଣସି ପ୍ରତିପତ୍ତିଶାଳୀ ଓ ଧ୍ୱଂସକାରୀ ମନୁଷ୍ୟ ଗୋଷ୍ଠୀର କବଳରୁ ମୁକ୍ତ କରିବା ସକାଶେ କୁରୁକ୍ଷେତ୍ର ଯୁଦ୍ଧରେ କଣ ହେଇଥିଲା? ଦୁର୍ଯ୍ୟୋଧନଙ୍କ ପାଖରେ ମାନେ ଐଶ୍ୱର୍ଯ୍ୟର ଗନ୍ତାଘର ଥିଲେ, ମହାଲକ୍ଷ୍ମୀ ତାଙ୍କ ପାଖରେ ବାସ କରୁଥିଲେ, କିନ୍ତୁ ଅହଂ ଦ୍ଵାରା ପ୍ରେରିତ ହେଇ ସେ ଯୋଉ କାର୍ଯ୍ୟ କରୁଥିଲେ, ତେଣୁ ତାଙ୍କୁ ବଦଳେଇବା ପାଇଁ ଅନେକ ପ୍ରକାର ଚେଷ୍ଟା କରାଗଲା, କିନ୍ତୁ ସେ ବଦଳିଲେ ନାହିଁ। ତେଣୁ ତାଙ୍କ ପାଇଁ ଯୁଦ୍ଧ ଆବଶ୍ୟକ ପଡିଲା ଏବଂ ସେ ଯୁଦ୍ଧରେ ରସାତଳଗାମୀ ହେଲେ ବା ତାଙ୍କର ଧ୍ୱଂସ ହେଲା। ତେଣୁ ଯେତେବେଳେ ଆମେ ପରିବର୍ତ୍ତନ ବିମୁଖତାକୁ ସ୍ୱୀକାର କରୁଛେ, ତାମାନେ ପରିବର୍ତ୍ତନ ହବା ପାଇଁ ପ୍ରସ୍ତୁତ ହଉନାହାନ୍ତି, ତେବେ ଆମର ଧ୍ୱଂସ ଅନିବାର୍ଯ୍ୟ। ସମ୍ମୁଖରେ ଏକ ବିପଦର ଉପସ୍ଥାପନା କରାଇ ଯୁଦ୍ଧ ଗୁଡିକ ଅତିରିକ୍ତ ପରିମାଣରେ ତାମସିକ ହୋଇ ରହିଥିବା, କଣ କହୁଛନ୍ତି? ଅତିରିକ୍ତ ପରିମାଣରେ ତାମସିକ ହୋଇ ରହିଥିବା ଚେତନାର ଉଦାସୀନତାକୁ ଏକାବେଳକେ ଦୋହଲାଇ ଦେଇପାରିବା ହଉଛି
ଏଇ ଯୁଦ୍ଧର କାର୍ଯ୍ୟ। ତେଣୁ ଯୁଦ୍ଧ ତୀବ୍ରତା ଆଣିଦିଏ। ଯୁଦ୍ଧ କଣ କରେ, ଯେ ଉଦାସୀନ ଯିଏ ତାମସିକ ଥାଏ ତାକୁ ଜବରଦସ୍ତ ପ୍ରେରିତ କରେ, ତାକୁ ଉତ୍ସାହିତ କରି ଉଠେଇ ଦିଏ। ତେଣୁ ସୁପ୍ତ ଶକ୍ତି ଗୁଡିକୁ ଜାଗୃତ କରି ଆଣିପାରନ୍ତି। ତେଣୁ ଅନେକ ସମୟରେ ଏଇ ସୁପ୍ତ ଶକ୍ତି ଗୁଡିକୁ ଜାଗୃତ କରିବା ପାଇଁ ଯୁଦ୍ଧ ଯେପରି ଦରକାର ହୁଏ, ସେଭଳି ଆମ ଭିତରେ ରହିଥିବା ଦୁର୍ବଳତା ଅଭାବ ବୋଧକୁ ଜାଗୃତ କରି ରୂପାନ୍ତରିତ କରିବା ପାଇଁ ଆମ ଜୀବନରେ ସମସ୍ୟା ଆସେ। ଲେଖୁଛନ୍ତି, ତେଣୁ ପରିଶେଷରେ ଏକ ବିପରୀତ ସଂଗଠନ ରୂପେ ଏବଂ ସେଗୁଡିକରେ ଆନୁଷଙ୍ଗିକ ତଥା ଅନୁଗାମୀ ହୋଇ ରହିଥିବା ବିଭୀଷିକା ଗୁଡିକ ହେତୁ ମନୁଷ୍ୟମାନଙ୍କୁ ରୂପାନ୍ତରର ଏପରି ଗୋଟେ ବର୍ବରତାମୟ ଏବଂ ହିଂସାପୂର୍ଣ୍ଣ ମାର୍ଗକୁ ଅନାବଶ୍ୟକ କରିଦେବା ଲାଗି ଏକ ପ୍ରକୃତରେ ଫଳପ୍ରଦ ଅନ୍ୟ ମାର୍ଗର ଅନ୍ୱେଷଣ କରିବାକୁ ମଧ୍ୟ ପ୍ରବୃତ୍ତ କରାଇ ପାରନ୍ତି। ତାପରେ ଆମ ଭିତରେ ଏକ ଅନ୍ୱେଷଣ ଆସିବ, ଖୋଜିବାକୁ ଆସିବ ଯେ ସତରେ କଣ ଯୁଦ୍ଧ ଅନିବାର୍ଯ୍ୟ, ପରିବର୍ତ୍ତନ ହବା ପାଇଁ ଅନ୍ୟ କିଛି ବାଟ ନାହିଁ। କାରଣ ପୃଥିବୀର ବିବର୍ତ୍ତନ ଲାଗି ଯାହା କିଛି ଅନାବଶ୍ୟକ ପ୍ରମାଣିତ ହୁଏ, ପୃଥିବୀର ବିବର୍ତ୍ତନ ଲାଗି ଯାହା କିଛି ଅନାବଶ୍ୟକ ପ୍ରମାଣିତ ହୁଏ, ଅତ୍ୟନ୍ତ ସ୍ୱତଃସ୍ଫୂର୍ତ ଭାବରେ ହିଁ ତାହାର ବିଲୁପ୍ତ ଘଟେ। ଏଇଟା ମନେ ରଖିବା। କଣ କହିଲେ? କାରଣ ପୃଥିବୀର ବିବର୍ତ୍ତନ ଲାଗି ଯାହା କିଛି ଅନାବଶ୍ୟକ ପ୍ରମାଣିତ ହୁଏ, ଅତ୍ୟନ୍ତ ସ୍ୱତଃସ୍ଫୂର୍ତ ଭାବରେ ହିଁ ତାହାର ବିଲୁପ୍ତି ଘଟେ। ତେଣୁ ଯିଏ ଭଗବତ କାର୍ଯ୍ୟକୁ ପରିପ୍ରକାଶ କରିବାରେ, ଭଗବତ କାର୍ଯ୍ୟକୁ ପ୍ରତିଷ୍ଠିତ କରିବାରେ ବିରୋଧ ସୃଷ୍ଟି କରିବ, ଟିକିଏ ବି ତା ଭିତରେ ସ୍ଥାଣୁତା ଆଣିଦେବାକୁ ଚେଷ୍ଟା କରିବ, ତାହାର ଧ୍ୱଂସ, ତାହାର ବିଲୁପ୍ତି ଅନିବାର୍ଯ୍ୟ। ତେଣୁ ଆମେ ଆଉ ନିଜକୁ କାହିଁକି କେତେ ପ୍ରତିଷ୍ଠିତ କରିବେ? ଆମେ ତ ଆଶ୍ରମରେ ରହିଲେ, ମଠରେ ରହିଲେ, ଯୋଉମାନେ ବି ଆମେ ଗୃହରେ ରହୁଛନ୍ତି, ଆମେ ସଂକଳ୍ପ କରୁଛନ୍ତି ଯେ ଆମ ଘର ପରିବାରଟି କେମିତି ଶାନ୍ତମୟ ପରିବେଶଟି ହଉ, ସମସ୍ତେ କେମିତି ସୁଖ ଶାନ୍ତିରେ ରୁହନ୍ତୁ। କି ଆଉ କେହି ଗୃହରେ ରହିକି ମଧ୍ୟ ଆମେ କହୁଛୁ ଆମେ ବି ରୂପାନ୍ତର ହବା ପାଇଁ ପ୍ରସ୍ତୁତ ହବା। ତେବେ ତା ଭିତରେ ଆଉ କାହିଁକି ନିଜକୁ ପ୍ରତିଷ୍ଠିତ କରିବାକୁ ଚାହିଁବେ? ସେଥିପାଇଁ କୁହାହଉଛି ଯେ ମନ ପ୍ରାଣ ଦ୍ୱାରା ପରିଚାଳିତ ହେଇ ଯୋଉ ଜିନିଷ ଚାହୁଁଛନ୍ତି ତାକୁ କୁହାଯାଉଛି କାମନା ବାସନା, ତାକୁ କୁହାଯାଉଛି ଇଚ୍ଛା। ଯେତେବେଳେ ଆତ୍ମା ଦ୍ୱାରା ପରିଚାଳିତ ହେଇ ଆପଣ ଯାହା ଚାହିଁବେ ସେଇଟାକୁ କୁହାଯିବ ଆସ୍ପୃହା। ତେଣୁ ଆମେ ଆସ୍ପୃହା କରିବା, ଭଗବାନଙ୍କୁ ମାଙ୍କୁ ପରିପ୍ରକାଶ କରିବା ପାଇଁ ଯାହା କିଛି କରିବାକୁ ଆବଶ୍ୟକ ପଡେ ଆମେ ତାହା କରିବାକୁ ପ୍ରସ୍ତୁତ ହବା। ମା ଲେଖୁଛନ୍ତି ଯେ ତଥାପି କଣ ଯୁଦ୍ଧ ଅନିବାର୍ଯ୍ୟ? ଯୋଉ କଥା ଆମେ ଆଲୋଚନା କରୁଥିଲେ, ମା କହୁଛନ୍ତି ଏଗୁଡାକ ନିର୍ଭର କରେ ଜାତି ଗୁଡିକର ଗ୍ରହଣଶୀଳତା ଉପରେ। ଯଦି ଜାତି ଗୁଡିକର ଗ୍ରହଣଶୀଳତା ଆସିଯାଏ, ତେବେ ସତ୍ୱର ଓ ପ୍ରଶସ୍ତ ଭାବରେ ନୂତନ ଶକ୍ତି ଗୁଡିକର ପ୍ରଭାବ ଆଡକୁ ଆପଣଙ୍କୁ ଉନ୍ମୋଚିତ କରି ସେମାନେ ଆଣିବେ। ତାହେଲେ ତାଙ୍କର ଧାରଣାରେ, ତାଙ୍କର କ୍ରିୟା ଗୁଡିକ କ୍ଷେତ୍ରରେ ସତ୍ୱରତା ସହିତ ବଦଳି ଯିବାର ସମ୍ଭାବନା ସୃଷ୍ଟି ହେବ। ସତ୍ୱରତା ସହିତ ମାନେ ଶୀଘ୍ର ବଦଳିବାର ସମ୍ଭାବନା ସୃଷ୍ଟି ହେବ। ତାହେଲେ ଯୁଦ୍ଧକୁ ଏଡାଇ ଦିଆଯାଇ ପାରିବ, ଯୋଉଟା ଆମେ ଆଲୋଚନା କଲେ। ତେଣୁ ଆମ କ୍ଷେତ୍ରରେ ଯେତେବେଳେ ଭୁଲ ରହିଛି, ଯୋଉଠି ତମସାଚ୍ଛନ୍ନ ରହିଛି, ସେଗୁଡିକୁ ଆମେ ପ୍ରତ୍ୟାଖ୍ୟାନ କରି ଆମ ଭିତରେ ଗ୍ରହଣଶୀଳତା ରହିବ ଉଚ୍ଚତର ଶକ୍ତିକୁ ପରିପ୍ରକାଶ କରିବା ପାଇଁ, ତାହେଲେ ଆଉ ଯୁଦ୍ଧ ଆବଶ୍ୟକ ପଡିବ ନାହିଁ। ସବୁ କିଛି ପ୍ରକୃତରେ ସେଇ ଦିବ୍ୟ କରୁଣା ଉପରେ ହିଁ ନିର୍ଭର କରୁଛି ଏବଂ ଆମକୁ ପ୍ରତ୍ୟୟ ଏବଂ ସ୍ଥିରତା ସହିତ ଭବିଷ୍ୟତ ଉପରେ ଦୃଷ୍ଟିପାତ କରିବାକୁ ପଡିବ ଏବଂ ଏଣେ ଯୁଗପତ ଭାବରେ ଯଥାସମ୍ଭବ ଅଧିକ ବେଗରେ ଆଗକୁ ଯିବାକୁ ପଡିବ। ତାହେଲେ ଏଇଠି କଣ ହବ? ଯୁଦ୍ଧ ଆଉ ଅନିବାର୍ଯ୍ୟ ହେବ ନାହିଁ। ମା, ଥ୍ୟାଙ୍କ ୟୁ ଅଲ୍, ରୋବର୍ଟ।